ଯେତେବେଳେ ମହୁମାଛିଟି ଗୋଟେ ଗଛର ଗୋଟେ ଫୁଲ ଉପରେ ପୋଲିନେସନ୍ କରୁଛି ତାକୁ ଆମେ କ'ଣ କହୁ? ଅଟୋଗେମି। ତାପରେ ଜିଟୋନୋଗେମି ଦେଖନ୍ତୁ, ଯେତେବେଳେ ଗୋଟେ ଗଛର ଗୋଟେ ଫୁଲରୁ ଆଉ ଗୋଟେ ଫୁଲ ଭିତରେ ପୋଲିନେସନ୍ କରୁଛି ମହୁମାଛି, ସେତେବେଳେ ଆମେ ତାକୁ କହୁ ଜିଟୋନୋଗେମି। କିନ୍ତୁ ଦୁଇଟା ଯାକ ଆସେ ସେଲ୍ଫ ପଲିନେସନ୍ ଭିତରେ। ବର୍ତ୍ତମାନ ଗୋଲାପରେ ବି ଦେଖନ୍ତୁ, ଗୋଟେ ଗୋଲାପ ଗଛର ଗୋଟେ ଫୁଲ ଉପରେ ପୋଲିନେସନ୍ ହେଉଛି, ସେଟାକୁ ଆମେ କହୁ ଅଟୋଗେମି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଲାପ ଗଛର ଗୋଟେ ଫୁଲରୁ ଆସି ଆଉ ଗୋଟେ ଫୁଲ ଉପରେ ପୋଲିନେସନ୍ କରୁଛି ମହୁମାଛି, ତାକୁ କହିବୁ ଜିଟୋନୋଗେମି। କ୍ଲିୟର?